ଆପଣ ଦେଖନ୍ତୁ, ଏଥର ଆପଣ ମୋର ୱଣ୍ଡର ୱାର୍ଲଡ ପାର୍କରେ ଆପଣ ପ୍ରତ୍ୟେକ ବର୍ଷ ଦେଖିବେ କିଛି ନା କିଛି ପରିବର୍ତ୍ତନ ଚାଲିଛି, କିଛି ନା କିଛି ନୂଆ ଜିନିଷ ଆଡ଼୍ ହେଉଛି। ଆପଣ ଏଥର ଦୁର୍ଗା ପୂଜାରେ ଦେଖିବେ ଆମର ଆଡ଼ଭେଞ୍ଚର ପାର୍କ, ଶିକାରା ବୋଟ୍, ୱାଟର ଜର୍ବିଂ ଆଣ୍ଡ ତା ଦେହରେ ଆମେ ତିଆରି କରିଛୁ ମାଟିର, ପିଓର ମାଟିର କଟେଜ ଯେଉଁଟାକି ଓଡ଼ିଶା ଭୂମିର, ଏହା ଲୋକଙ୍କୁ ଗୋଟେ ବିରାଟ ଆକର୍ଷଣ। ତାପରେ ବିଭିନ୍ନ ସେଲିବ୍ରିଟିମାନଙ୍କୁ ନେଇ, ୟଙ୍ଗଷ୍ଟାରମାନଙ୍କୁ ନେଇକରି ପ୍ରୋଗ୍ରାମ କରିଛୁ। ତା ବାଦେ ଆପଣଙ୍କର ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ, ଯେମିତି ଲୋକ ସକାଳୁ ସନ୍ଧ୍ୟା ଯାଏଁ ଫୁଲ୍ ଏନ୍ଜୟ କରିପାରିବ, ତେଣୁ ସେଇଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। କ'ଣ କହିଲେ ବ୍ୟବସ୍ଥା? ଆପଣ ନାଚ ଶୁଣନ୍ତୁ, ନାଚ ଗୀତ ଖାଇବା ପିଇବା ଏଇ ତ ବ୍ୟବସ୍ଥା, ଆଉ କ'ଣ ବ୍ୟବସ୍ଥା? ପ୍ରାଇସ୍ରେ ପରିବର୍ତ୍ତନ କରାଯାଇଛି, ଏ ବର୍ଷ ପ୍ରାଇସ୍ 100 ଟଙ୍କା ବଢ଼ିଛି। ଯାହା ପ୍ରାଇସ୍ ଥିଲା ଗଲା ବର୍ଷ ସେ ପ୍ରାଇସ୍ଠୁ ବର୍ତ୍ତମାନ 100 ଟଙ୍କା ବଢ଼ିଛି। କିନ୍ତୁ ଆପଣମାନେ ଏତିକି ଭରସା ରଖନ୍ତୁ, ଆମେ ଓଡ଼ିଶାର ଜନସାଧାରଣଙ୍କୁ ନେଇକି, ଓଡ଼ିଶା ଲୋକଙ୍କର କାପାସିଟିକୁ ନେଇକି ଆମେ ସବୁବେଳେ ପ୍ରାଇସ୍ ରଖିଛୁ। ଆମେ କେବଳ ଅଧିକା ପ୍ରାଇସ୍ ରଖିନୁ, ଲୋକ ବରଂ କହନ୍ତି ଆଜ୍ଞା ଆପଣ ଏତେ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି କିନ୍ତୁ ଏତେ କମ୍ ପ୍ରାଇସ୍ରେ କେମିତି ଦେଇପାରୁଛନ୍ତି। ମୁଁ ସବୁବେଳେ କହେ ଏଇଟା ହେଉଛି ଆମର ଓଡ଼ିଶା, ଏଠି ଆମର ଗରିବ, ଆମେ ଏଠି ବହୁତ ପଇସା ନାହିଁ, ଆମେ ବହୁତ ପଇସା ଲୋକଙ୍କୁ ନେଇପାରିବୁନି। ଆମେ ଚାହିଁବୁ ଯେମିତି କମ୍ ପଇସାରେ କେତେ ଭଲ ଜିନିଷ ଆମେ ଲୋକଙ୍କୁ ଦେଇପାରିବୁ, ସେଇଟା ହେଲା ଆମମାନଙ୍କର ଗର୍ବ। ନିଶ୍ଚିତ ଭାବରେ ଆପଣଙ୍କର ଏବେ ଗୋଟେ ଆମେ ନୂଆ ଜିନିଷ ଆରମ୍ଭ କରୁଛୁ, ଷ୍ଟୁଡ଼େଣ୍ଟ ଗ୍ରୁପ୍ଙ୍କ ପାଇଁ ଗୋଟେ ଏକ୍ସକର୍ସନ୍ ପ୍ରୋଗ୍ରାମ୍ କରିଛୁ, ଯେ ଷ୍ଟୁଡ଼େଣ୍ଟମାନେ ଯଦି ଯିବେ ତାଙ୍କର ଗ୍ରୁପ୍ ନେଇ ଆଉ ମିନିମମ୍ 20 ଜଣ ଯିବେ ତାହେଲେ ତାଙ୍କ ପାଇଁ ଗୋଟେ ଫାସିଲିଟି ରହିଛି, ସେମାନେ ସବୁପ୍ରକାର ଏନ୍ଜୟମେଣ୍ଟ କରିପାରିବେ। ଆଉ ତାଙ୍କ ପାଇଁ ପ୍ରାଇସ୍ ବି ବହୁତ ମିନିମମ୍ ରହିଛି, ବୋଧେ 449 ଟଙ୍କା ଅର୍ 449 ଟଙ୍କା 449 ଟଙ୍କା 449 ଟଙ୍କାରେ ସେମାନେ ଫୁଲ୍ ଏନ୍ଜୟ କରି ଆସିପାରିବେ। ଏଇଟା ଷ୍ଟୁଡ଼େଣ୍ଟଙ୍କ ପାଇଁ ଗ୍ରୁପ୍ ଏକ୍ସକର୍ସନ୍ ପାଇଁ କରାଯାଇଛି, ମିନିମମ୍ 20 ଜଣ। ଆମର ଏଠି ନବରାତ୍ରି ଇଭେଣ୍ଟ ଆମେ କରୁଛୁ 20ରୁ 24 ତାରିଖ 5 ଦିନ, ଯେଉଁଥିରେ କି ଆପଣ ଫ୍ୟାମିଲିମାନେ ଆସିଲେ ମର୍ଣ୍ଣିଂରୁ ଇଭିନିଂ ଗୋଟେ ଫୁଲ୍ ଡେ ଏଣ୍ଟରଟେନମେଣ୍ଟ କରିପାରିବେ, ଯେଉଁଥିରେ ଆପଣ ୱାଟର ପାର୍କ ରାଇଡ୍ସ ରହୁଛି, ଦାଣ୍ଡିଆ ରହୁଛି, ଫୁଡ଼୍ରେ ଆପଣଙ୍କ ଭେରାଇଟି ଅଫ୍ ଫୁଡ୍ସ ବି ଆମର ଆଭେଲେବୁଲ୍ ରହୁଛି, ପ୍ଲସ୍ ଆପଣଙ୍କର ବାକି ଜିନିଷ ଆପଣଙ୍କର ଯେମିତି ବୋଟିଂ ହେଲା, ଆଡ଼ଭେଞ୍ଚର ସ୍ପୋର୍ଟ୍ସ ହେଲା, ଆଉ ଆପଣଙ୍କର ୱାଟର ଜର୍ବିଂ ହେଲା, ଅଲଗା ବି ବହୁତ ଆକ୍ଟିଭିଟିସ୍ ରହୁଛି। ତ ଲୋକ ଫ୍ୟାମିଲି ସହିତ ଆସିଲେ ମର୍ଣ୍ଣିଂରୁ ଇଭିନିଂ ଗୋଟେ ଫୁଲ୍ ଡେ ଏନ୍ଜୟ କରିପାରିବେ ସେ 5 ଦିନ। ତା ବାଦେ ଇଭେଣ୍ଟ ବାବଦରେ ଆମର ଓଡ଼ିଶାର ବହୁତ ପ୍ରଖ୍ୟାତ ଆପଣଙ୍କ ସିଙ୍ଗର୍ସମାନେ ଆସୁଛନ୍ତି, ଯେଉଁମାନେ କି ଏଣ୍ଟରଟେନମେଣ୍ଟ କରିବାକୁ କରିବେ ଆମର ଲୋକମାନଙ୍କ ସାଙ୍ଗରେ, ଗେଷ୍ଟମାନଙ୍କ ସାଙ୍ଗରେ। ଆଉ ତା ବାଦେ ଆମେ ଗୋଟେ କଣ୍ଟେଷ୍ଟ ବି ରଖୁଛୁ ଏବେ ପବ୍ଲିକମାନଙ୍କ ପାଇଁ, ଯେଉଁଥିରେ କି ସେମାନେ ତାଙ୍କର ଗୋଟେ ଦାଣ୍ଡିଆର ଭିଡ଼ିଓ ଅପଲୋଡ଼୍ କରିବେ, ଆଉ ସେଇଟା ଆମ ପାର୍କର ଇନଷ୍ଟାଗ୍ରାମ ୟା ଫେସବୁକ୍ରେ ଟ୍ୟାଗ୍ କଲେ ଯିଏ ବି ୱିନର୍ସ ହେବେ ତାଙ୍କୁ ଆମର VIP ରୁମ୍ର ଗୋଟେ ଏକ୍ସକ୍ଲୁସିଭ୍ ଫ୍ରି ପ୍ୟାକେଜ୍ ରହୁଛି ପ୍ରଥମ ଇଏରେ, ଦ୍ୱିତୀୟରେ ACର ସ୍ୱିସ୍ ଟେଣ୍ଟର ଆମର ଗୋଟେ ରହୁଛି ବେନିଫିଟ୍ ରହୁଛି, ଆଉ ତୃତୀୟରେ ତାଙ୍କୁ ଫ୍ରି ଏଣ୍ଟ୍ରି ରହୁଛି ଆମର ୱାଟର ପାର୍କକୁ। ତ ଏଇଟା ଗୋଟେ ଆମେ ପବ୍ଲିକ କଣ୍ଟେଷ୍ଟ ବି ଏଇ ବର୍ଷ ଆମେ ସେଇଟାକୁ ଷ୍ଟାର୍ଟ କରିଛୁ। ତା ବାଦେ ମୁଁ ଏତିକି କହିବି, ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ, ଦ୍ୟାଟ୍ ଟୁ କମ୍ ପ୍ରାଇସିଂରେ ଏନ୍ଜୟ କରନ୍ତୁ, ଫୁଲ୍ ଡେ ଏନ୍ଜୟ କରନ୍ତୁ, ଆଉ ମେମୋରିଜ୍ ନେଇକି ଯାଆନ୍ତୁ ଫ୍ୟାମିଲି ସହିତ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକର୍ଙ୍କୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2ଟି କୁପନ୍ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ, ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର। 92